ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ପାଲିଛି ରେଜର ଲାଇଟ୍ସ। ଆପଣ ଯଦି ବାଲିଯାତ୍ରା ବୁଲିବାକୁ ଆସନ୍ତି ତାହେଲେ ନିଶ୍ଚିତ ଭାବରେ ମହାନଦୀ କୂଳକୁ ଆସନ୍ତୁ ଏବଂ ନୀଳ ଜଳରାଶିରେ ଲେଜର ଲାଇଟ୍ର ମଜା ନିଅନ୍ତୁ। ନିଶ୍ଚିତ ଭାବରେ ଦେଖିପାରୁଥିବେ ଏ ଯେଉଁ ଲେଜର ଲାଇଟ୍ ଶୋ ଚାଲିଛି, ନିଶ୍ଚିତ ଭାବରେ ଲୋକଙ୍କୁ ଏକ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲିଟି। ଚଳିତ ବର୍ଷ ଲେଜର ଲାଇଟ୍ର ଶୋ ରହିଛି ଏବଂ ଏଥିରେ ଆପଣ ଜାଣିବେ କଟକର ଐତିହ୍ୟ କଥା ମଧ୍ୟ ଏଥିରେ ଶୋଭା ପାଉଛି। କଟକର ଗାଥା ଏବଂ କଳିଙ୍ଗର ବୀରତ୍ୱ ଯେଉଁ ରହିଛି, ଓଡ଼ିଶାର କଳିଙ୍ଗର ବୀରତ୍ୱ ତାର ମଧ୍ୟ ଗୋଟିଏ ଗାଥା ଏଥିରେ ପ୍ରତିପାଦିତ କରାଯାଉଛି ଏବଂ ଲେଜର ଲାଇଟ୍ ଶୋରେ ପୁରା କଟକର ଚିତ୍ର ଆପଣ ଯେଉଁ ରାଜ୍ୟର ଯେଉଁ ରହିଛି କୋଣାର୍କ ମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ତା ସହିତ କଟକର ଯେଉଁ ବାଲିଯାତ୍ରାର ଐତିହ୍ୟ ରହିଛି ତାହା ମଧ୍ୟ ଏଥିରେ ଦେଖାଯାଉଛି ଲେଜର ଲାଇଟ୍ ଶୋ ମାଧ୍ୟମରେ। ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆଗ୍ରହ ନିଶ୍ଚିତ ଦେଖାଯାଇଛି ଏବଂ ଲୋକଙ୍କର ସନ୍ଧ୍ୟା ହେଲେ ଏଇଟାରେ ହିଁ ଗହଳି ଅଧିକରୁ ଅଧିକ ଜମୁଛି ଏବଂ କଟକ ଏଥର ଜିଲ୍ଲା ପ୍ରଶାସନ ଗୋଟିଏ ବଡ଼ ପଦକ୍ଷେପ ଗ୍ରହଣ କରିଛି ଯେଉଁ ଲେଜର ଲାଇଟ୍ ଶୋକୁ। ନିଶ୍ଚିତ ଭାବରେ ଯେଉଁ ଟିମ୍ ଆସି ସେମାନେ କଲିକତାରୁ ଆସିଛନ୍ତି ଏବଂ ଏଭଳି ଲେଜର ଲାଇଟ୍ର ଶୋ କରୁଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ ଲୋକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଛି, ଯେହେତୁ ବାଲିଯାତ୍ରା ଆସୁଛନ୍ତି ତାଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହିଛି। ଯେଉଁ ଲେଜର ଲାଇଟ୍ ଶୋ ରହିଛି ମହାନଦୀର ନୀଳ ଜଳରାଶିରେ ଲେଜର ଲାଇଟ୍ ଶୋ ମଜା ନେଉଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ ସମସ୍ତେ ଏଠାରେ ଉପସ୍ଥିତ ରହିକି ମଜା ନେଉଛନ୍ତି ଲେଜର ଲାଇଟ୍ ଶୋର। ଏବଂ ଆଉ ଗୋଟିଏ କଥା ହେଉଛି କଟକର ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ରହିଛି କଟକ ଇନ୍ କଟକ, ଅର୍ଥାତ୍ କଟକ ଭିତରେ କଟକ ଯେଉଁ ରହିଛି, କଟକର ଯେଉଁ ଐତିହ୍ୟ ରହିଛି ତା ଭିତରେ କଟକର ରହିଛି ଚଣ୍ଡୀ ମନ୍ଦିର, ଗିର୍ଜା, ତା ସହିତ ଚର୍ଚ୍ଚ ରହିଛି, କଦମୀ ରସୁଲ ରହିଛି, ଚଣ୍ଡୀ ମନ୍ଦିର ରହିଛି, ସେଭଳି ହାଇକୋର୍ଟର ଯେଉଁ ରହିଛି ହାଇକୋର୍ଟ ଗେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ତା ସହିତ ରେଲୱେର ଗେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଲୋଚନା କରିବା ଭାଇ, ଇଏ ଗୋଟେ ପ୍ରଥମ ଥର ପାଇଁ ବାଲିଯାତ୍ରାରେ ଗୋଟେ ନିଆରା ଅନୁଭୂତି ନେଇକି ଯିବେ ଲେଜର ଲାଇଟ୍ ଶୋର, ଯେଉଁ ଐତିହ୍ୟ ରହିଛି କଟକର ତା'ର ଗୋଟେ ଆପଣ ଲେଜର ଲାଇଟ୍ ଶୋ ମଧ୍ୟ ଦେଖୁଛନ୍ତି, କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ବାଲିଯାତ୍ରାକୁ ଏଥର କଟକର ବାଲିଯାତ୍ରାକୁ ବିଶ୍ୱସ୍ତରୀୟ କରିବା ପାଇଁ ଗୋଟେ ସୁନ୍ଦର ଆୟୋଜନ କରାହେଇଛି ଲେଜର ଶୋ, ଆମେ ଏଇଟାକୁ ମନଭରି ଉପଭୋଗ କରୁଛୁ ବର୍ତ୍ତମାନ। କେମିତି ଲାଗୁଛି ଯେଉଁ ଶୋ ଦେଖିବା ଲେଜର ଲାଇଟ୍ ଶୋ ପ୍ରଥମ ଥର ପାଇଁ ହେଇଛି? ହଁ, ପ୍ରଥମ ଥର ପାଇଁ ହେଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏତେ ବର୍ଷ ହେଲା ବାଲିଯାତ୍ରା ଦେଖି ଆସୁଥିଲୁ, ମଝିରେ 2 ବର୍ଷ କରୋନା ପାଇଁ ବନ୍ଦ ହେଇ ରହିଲା, ତ ଏ ବର୍ଷର ଯେଉଁ ଉତ୍ସାହଟା ଥିଲା ସେ ଉତ୍ସାହ ଅନୁସାରେ ବହୁତ କିଛି ନୂଆ ହେଇଛି, ତ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଏଇଟା ପ୍ରଥମ ଥର ପାଇଁ ଆମେ ଦେଖୁଛୁ, ତେଣୁକରି ବହୁତ ଭଲ ଲାଗୁଛି ନିଆରା ଢଙ୍ଗରେ ଏଇ ଲାଇଟ୍ ଶୋଟା ବହୁତ ଭଲ ଲାଗୁଛି। ଭାବରେ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି ଏବଂ ସମସ୍ତଙ୍କର ଗୋଟେ ନୂଆ ଅନୁଭୂତି ନେଇକି ଯାଉଛନ୍ତି, ଯେହେତୁ ପ୍ରଥମ ଥର ପାଇଁ କଟକ ଜିଲ୍ଲା ପ୍ରଶାସନ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଛି ଏବଂ ସମସ୍ତେ ଏହାର ମଜା ନେଉଛନ୍ତି। ଏବଂ ଦେଖନ୍ତୁ ମୋବାଇଲ୍ ମଧ୍ୟ ସେ ଯେଉଁ ରହିଛି ଲେଜର ଲାଇଟ୍ ଶୋର ନିଜ ମୋବାଇଲ୍ ମଧ୍ୟ କଏଦ କରି ରଖିଛନ୍ତି ଏବଂ ଇତିହାସକୁ ମନେ ରଖିବା ପାଇଁ ସମସ୍ତେ ଗୋଟେ ନିଜ ମୋବାଇଲ୍ ମଧ୍ୟ ଏହାକୁ କଏଦ କରୁଛନ୍ତି, ଭିଡ଼ିଓ ହେଉ ଫଟୋ ହେଉ ସମସ୍ତେ ନେଉଛନ୍ତି। ଏବଂ ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ କୁହାଯାଉଛି ଯେଉଁ ଲେଜର ଲାଇଟ୍ ଶୋ ରହିଛି, ସମସ୍ତେ ଉପଭୋଗ କରୁଛନ୍ତି ଏବଂ କଟକର ଯେଉଁ ବୀରତ୍ୱର ଗାଥା ରହିଛି, କଟକର ଐତିହ୍ୟ ରହିଛି ତା'ର ଗୋଟିଏ ଲେଜର ଲାଇଟ୍ ଶୋ ମାଧ୍ୟମରେ ଦେଖାଯାଉଛି। ନିଶ୍ଚିତ ଭାବରେ ଯେଉଁ ଟିମ୍ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତାଙ୍କର ଗୋଟେ 20 ଜଣ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଗୋଟିଏ ଲେଜର ଲାଇଟ୍ ଶୋର ଯେଉଁ ରହିଛି ପ୍ରଥମ କରିକି କଟକରେ ଏଭଳି ଏକ ଆୟୋଜନ କରୁଛନ୍ତି ବୋଲି ସେ କହୁଥିଲେ। ନିଶ୍ଚିତ ଭାବରେ ଲୋକଙ୍କୁ ଆକୃଷ୍ଟ କରିବ ବୋଲି ସେମାନେ ଯାହା ଅନୁମାନ କରୁଥିଲେ ତାହା ମଧ୍ୟ ଦେଖିବାକୁ ମିଳୁଛି, ଧୀରେ ଧୀରେ ଲୋକଙ୍କର ଆକୃଷ୍ଟ ମଧ୍ୟ ବଢ଼ୁଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ଏ ମହାନଦୀର ଜଳରାଶିରେ ଲୋକଙ୍କର ଯେଉଁ ଉତ୍ସାହ ରହିଥିଲା ଯେ ଲେଜର ଲାଇଟ୍ ଶୋ ଦେଖିବା ପାଇଁ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ସେ ଉତ୍କଣ୍ଠା ରହିଛି ଏବଂ ସେ ଉତ୍କଣ୍ଠା ଭିତରେ ମଧ୍ୟ ଆମେ ମଧ୍ୟ ଦେଖିପାରୁଥିଲୁ ମହାନଦୀର ଜଳରାଶିରେ ଲେଜର ଲାଇଟ୍ ଶୋ ବେଶ ଚିତାକର୍ଷକ ରହିଛି। କଟକରୁ କ୍ୟାମେରା ସୁବ୍ରତ ବୋଷ, ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ୍।